ହଠାତ୍ କ'ଣ ପାଇଁ ନାନା ଘରକୁ ଯିବା ପାଇଁ ସମସ୍ତେ ବାହାରି ପଡ଼ିଲେ କେଜାଣି। ଆଜି ଗାଡ଼ିରେ ଯେତିକି ସବୁ ନଡ଼ିଆ ଆସିଥିଲା, ସବୁତକ ନଡ଼ିଆ ଖାଲି କରିସାରିଲା ପରେ ଆଜି ମୁଁ ଶୀଘ୍ର ଜେଜେଙ୍କ ପାଇଁ ଖାଇବାକୁ ନେଇକି ଚାଲିଲି ଦୋକାନକୁ। ଦୋକାନରେ ପହଞ୍ଚି ଯାଇକି ଏପଟେ ଜେଜେ ଖାଇସାରିଲା ପରେ ମୁଁ ଘରକୁ ଆସିକି 10ଟା ବେଳେ ପେଟେ ପଖାଳ ଖାଇଦେଇ ହଠାତ୍ କିନି ଆମେ ସବୁ ବାହାରି ପଡ଼ିଥିଲୁ ନାନା ଘରକୁ ଯିବା ପାଇଁ। ଯେହେତୁ ଦୋଳ ଭୋଗ ଦିଆହେଇନଥିଲା, ସବୁତକ ଜିନିଷ ଧରିକି ଆମେ ବାହାରି ପଡ଼ିଥିଲୁ ନାନା ଘରକୁ ଯିବା ପାଇଁ। ବାଟରେ ଗଲାବେଳେ ଗରମ ଗରମ ଜଳଖିଆ ଟିକେ ନେଇକି 10ରୁ 15 କିଲୋମିଟର ଗାଡ଼ିରେ ବସି ବସି ଆମେ ଯାଇ ପହଞ୍ଚି ଯାଇଥିଲୁ ନାନା ଘରେ। ଏ ଯୋଉ ଭଳିଆ ଗରମ ହଉଥିଲା, ନାନା ଘରେ ପହଞ୍ଚିକି ଆମେ ଟିକେ ଥଣ୍ଡା ଗ୍ଲାସ ପିଇ ସାରିଲା ପରେ ନାନା ପାଖକୁ ଗଲାବେଳକୁ ଏପଟେ ପକୋଡ଼ି ଫକୋଡ଼ି ଛଣାଛଣି କରି ଦେଇଦେଲା ଖାଇବା ପାଇଁ। ଏ ଖରା ବେଳଟାରେ ଟିକେ ଛଣାଛଣି ଜିନିଷ ଟିକେ ଖାଇସାରିଲା ପରେ 4ଟା ବେଳ ସୁଦ୍ଧା ଆମେ ବାହାରିକି ଘରକୁ ଗଲାବେଳେ କସରଦା ଦୋପନୀ ମେଳନ ଠାଇ ଆମେ ପଳେଇଥିଲୁ ବୁଲାବୁଲି କରିବା ପାଇଁ। ସେଠି ପହଞ୍ଚିକି ମାମା, ଖୁଡ଼ି ହେରିକା ସବୁ ଜିନିଷ କିଣାକିଣି କରିବାରେ ଲାଗି ପଡ଼ିଲେ। ମୁଁ ତା ଭିତରେ ବୁଲାବୁଲି କରୁଥିଲା ବେଳେ ମୋର ଯେହେତୁ ଜିନିଷ କିଛି କିଣିବାର ନଥିଲା, ମୁଁ ସିଧା ପଳେଇଥିଲି ମଞ୍ଚୁରିଆନ ଖାଇବା ପାଇଁ। ମଞ୍ଚୁରିଆନ ଟା ଖାଇସାରି ମାମା ହେରିକାଙ୍କ ସହ ଚାଟ୍ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ବୁଲାବୁଲି କରି ଯୋଉ ଭଳିଆ ବାଧା ଲାଗୁଥିଲା, ମୁଁ ଘରକୁ ପହଞ୍ଚିକି ମତେ ଏମିତି ନିଦ ମାଇଲା ଯେ ମୁଁ ଶୋଇକି ଉଠିଲା ବେଳକୁ 7:30 ଆସିକି ହେଲାଣି। ଏପଟେ ବାବା କାଲି ହାଟକୁ ଯିବେ ବୋଲି ଦୁଆରେ ସବୁ ଶାଗ ଆଣିକି ଥୋଇ ଦେଇଥିଲେ। ମୁଁ ସବୁତକ ଶାଗ ସାଇଜରେ ଥୋଇ ସାରିଲା ପରେ ମୁଁ ଶୋଇକି ଉଠିକି ପୁଣି ଏମିତି ମତେ ବାଧା ଲାଗୁଥିଲା ଯେ ରାତିରେ ଆଉ କିଛି ନ ଖାଇକି ପୁଣି ଯାଇ ଶୋଇପଡ଼ିଲି ଆଉ।